ନାରଦ ପୁରାଣ ଏବଂ ଧର୍ମଶାସ୍ତ୍ରରେ ଏପରି କିଛି କାମର ବର୍ଣ୍ଣନା କରାଯାଇଛି ଯାହା ମନୁଷ୍ୟ ଦ୍ୱାରା କରାଯାଇଥିବା ସବୁ ପୁଣ୍ୟ କର୍ମର ଫଳ ଏକ କ୍ଷଣରେ ସମାପ୍ତ ହୋଇଯାଇଥାଏ। ତେଣୁ ଧ୍ୟାନ ରଖନ୍ତୁ, କଦାପି ଏହି ତିନୋଟି ଭୁଲ କରନ୍ତୁ ନାହିଁ। ପ୍ରଥମରେ, ଗାଈଙ୍କୁ କେବଳ ମନୁଷ୍ୟ ନୁହେଁ ଦେବତାମାନେ ମଧ୍ୟ ଉପଯୁକ୍ତ ଧାର୍ଯ୍ୟ ଦେଇଥାନ୍ତି। ପୁରାଣରେ ଗାଈଙ୍କୁ ନନ୍ଦା, ସୁନନ୍ଦା, ସୁରଭି, ସୁଶୀଳା ଏବଂ ସୁମନ କୁହାଯାଇଥାଏ। ଗାଈଙ୍କୁ କାମଧେନୁ ତଥା ଗୋମାତା ମଧ୍ୟ କୁହାଯାଏ। ଗୋମାତା ମଣିଷଙ୍କୁ କ୍ଷୀର, ଦହି, ଘିଅ, ଗୋବର, ଗୋମୂତ୍ର ଭଳି ପଞ୍ଚଗାବ୍ୟ ପ୍ରଦାନ କରିଥାନ୍ତି। ପଞ୍ଚଭୂତରୁ ହିଁ ସୃଷ୍ଟିର ସରଞ୍ଚନା ହୋଇଛି। ଏହି ବ୍ରହ୍ମାଣ୍ଡ ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ ଉପରେ ପାଞ୍ଚଟି ତତ୍ତ୍ୱରେ ଗଢ଼ା। ଏହି ପାଞ୍ଚ ତତ୍ତ୍ୱର ପୋଷଣ ଏବଂ ଏହାର ଶୋଧନ ଗୋବଂଶରୁ ପ୍ରାପ୍ତ ପଞ୍ଚତତ୍ତ୍ୱରୁ ହିଁ ହୋଇଥାଏ। ଦେବୀୟ ପୁରାଣ ଏବଂ ହିନ୍ଦୁ ଧର୍ମର ସବୁ ଶାସ୍ତ୍ରରେ ଗୋମାତାଙ୍କର ଅପମାନ କରିବା ଘୋର ଅପରାଧ ହୋଇଥାଏ। ଈଶ୍ୱରଙ୍କ ଦୃଷ୍ଟିରେ ଗୋମାତାଙ୍କୁ ଅପମାନ କରୁଥିବା ମଣିଷ ଜୀବନରେ କୌଣସି ପ୍ରାୟଶ୍ଚିତ ନଥାଏ, ଦୁର୍ଭାଗ୍ୟ ମାଡ଼ି ଚାଲିଆସେ। ସେହିପରି ବିଷ୍ଣୁ ପୁରାଣ ଏବଂ ହିନ୍ଦୁ ଧର୍ମର ସବୁ ଗ୍ରନ୍ଥରେ ତୁଳସୀର ଅପମାନ ସ୍ୱୟଂ ଭଗବାନ ମଧ୍ୟ ସହନ କରିପାରନ୍ତି ନାହିଁ। ତୁଳସୀର ସବୁଠାରୁ ବଡ଼ ଅପମାନ ହେଉଛି ଘରେ ତୁଳସୀ ଗଛ ଥାଇ ମଧ୍ୟ ତାହାର ପୂଜା ନ କରିବା। କୁହାଯାଏ, ଯେଉଁ ଘରେ ତୁଳସୀ ଗଛ ରହିଥାଏ ସେହି ସ୍ଥାନ ଦେବତାଙ୍କ ଦୃଷ୍ଟିରେ ପୂଜନୀୟ ସ୍ଥାନ ହୋଇଥାଏ ଏବଂ ସେହି ଘରେ କେବେ ବି କୌଣସି ପ୍ରକାରର ରୋଗ ହୋଇନଥାଏ। ଧାର୍ମିକ କାର୍ଯ୍ୟରେ ପୂଜା କରାଯାଉଥିବା ତୁଳସୀ ବିଜ୍ଞାନ ଦୃଷ୍ଟିରେ ଏହା ଏକ ଲାଭକାରୀ ଔଷଧ ମଧ୍ୟ। ତୁଳସୀ ଗଛ ଘରେ ଏବଂ ମନ୍ଦିର ବାହାରେ ଲଗାଯାଇଥାଏ। ଏହାର ପତ୍ରକୁ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରାଯାଏ। ଏହା ଭଗବାନ ଗଣେଶ ଏବଂ ଶିବଙ୍କ ପୂଜାରେ ବ୍ୟବହାର କରାଯାଇନଥାଏ। ସେହିପରି ତୁଳସୀ ଗଛରେ ପ୍ରତ୍ୟେକ ଦିନ ପାଣି ଦେବା ଦ୍ୱାରା ଆୟୁଷ ବୃଦ୍ଧି ହୋଇଥାଏ। ଶାସ୍ତ୍ର ମତ ଅନୁସାରେ ତୁଳସୀ ଗଛର ପତ୍ର ଏକାଦଶୀ, ରବିବାର ଏବଂ ସୂର୍ଯ୍ୟଗ୍ରହଣ ତଥା ଚନ୍ଦ୍ରଗ୍ରହଣ ଏବଂ ସଂକ୍ରାନ୍ତି ଦିନ ଛିଡ଼ାଇବା ଅନୁଚିତ। କୌଣସି ଆବଶ୍ୟକ ନଥାଇ ତୁଳସୀ ଗଛର ପତ୍ର ଛିଡ଼ାଇବା ଅନୁଚିତ। ଏହା କରିବା ଦ୍ୱାରା ଦୋଷ ଲାଗିଥାଏ। ଗଙ୍ଗା ଜଳର ମହିମା ମଧ୍ୟ ଅନେକ ରହିଛି। କେବଳ ହିନ୍ଦୁ ଧର୍ମରେ ନୁହେଁ, ବରଂ ବିଶ୍ୱର ସମସ୍ତ ଧର୍ମରେ ଦେବୀ ଗଙ୍ଗାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି। ଗଙ୍ଗାର ମହିମା ଯୁଗ ଯୁଗ ଧରି ଚାଲିଆସୁଛି। ଏହାର ଜଳକୁ ଅମୃତର ଭଣ୍ଡାର କୁହାଯାଏ। ଆଜି ବି ପୃଥିବୀର ବିଭିନ୍ନ ସ୍ଥାନରୁ ଭକ୍ତମାନେ ହରିଦ୍ୱାରରୁ ଗଙ୍ଗା ଜଳ ନେବା ପାଇଁ ପହଞ୍ଚିଥାନ୍ତି। ଏହା ଏକ ଜଣାଶୁଣା ସତ୍ୟ ଯେ ଭାଗୀରଥୀ ଯୁଗ ଯୁଗ ପୂର୍ବରୁ ଗଙ୍ଗାଙ୍କୁ ପୃଥିବୀକୁ ଆଣିଥିଲେ। ଭାଗୀରଥ ହିମାଳୟରୁ ପୃଥିବୀକୁ ଯେଉଁ ରାସ୍ତା ଦେଇ ଗଙ୍ଗାଙ୍କୁ ଆଣିଥିଲେ ସେହିସବୁ ସ୍ଥାନକୁ ଏବେ ପୂଜା କରାଯାଉଛି। ଗଙ୍ଗାର ଅବତରଣ ସ୍ୱର୍ଗରୁ ସିଧା ପୃଥିବୀକୁ ହେଉଥିଲା। ହିନ୍ଦୁ ଧର୍ମରେ ଗଙ୍ଗା ନଦୀକୁ ମା'ର ଧାର୍ଯ୍ୟ ପ୍ରାପ୍ତ ହୋଇଛି। ବିଷ୍ଣୁ ପୁରାଣ ଏବଂ ଶିବ ପୁରାଣ ଅନୁସାରେ ଯେଉଁ ବ୍ୟକ୍ତି ଗଙ୍ଗା ମାତାଙ୍କର ଅସମ୍ମାନ କରନ୍ତି ତାଙ୍କ ଦ୍ୱାରା କରାଯାଉଥିବା ସମସ୍ତ ପୁଣ୍ୟକର୍ମ ଏକ କ୍ଷଣରେ ସମାପ୍ତ ହୋଇଯାଏ। ଅନେକ ଧାର୍ମିକ ଅନୁଷ୍ଠାନରେ ମଧ୍ୟ ଗଙ୍ଗା ଜଳ ବ୍ୟବହାର କରାଯାଏ। ଯଦି ଆପଣ ନିଜ ଘରେ ଗଙ୍ଗା ଜଳ ରଖିଛନ୍ତି ତେବେ ଏହିସବୁ କଥାରେ ନିଶ୍ଚିନ୍ତ ଧ୍ୟାନ ରଖନ୍ତୁ। ଗଙ୍ଗା ଜଳ ରଖିଥିବା ଘରେ ଆମିଷ ସେବନ କରନ୍ତୁ ନାହିଁ, ଏହା କରିବା ଦ୍ୱାରା ଗୃହ ଦୋଷ ଲାଗିଥାଏ। ଗଙ୍ଗା ଜଳକୁ କେବେ ବି ପ୍ଲାଷ୍ଟିକ ବୋତଲରେ ରଖନ୍ତୁ ନାହିଁ। ପ୍ଲାଷ୍ଟିକ ପାତ୍ରରେ ରଖାଯାଇଥିବା ଗଙ୍ଗା ଜଳ ପୂଜାରେ ଲାଗି ହୋଇନଥାଏ। ଗଙ୍ଗା ଜଳକୁ ତମ୍ବା, ଚାନ୍ଦି ବା ଅନ୍ୟ କୌଣସି ଧାତୁ ପାତ୍ରରେ ରଖାଯିବା ଉଚିତ। ଘରକୁ ଖରାପ ଶକ୍ତି, ନଜର ଲାଗିବା ଭଳି ନକାରାତ୍ମକ ଶକ୍ତିରୁ ରକ୍ଷା କରିବା ପାଇଁ ପ୍ରତ୍ୟେକ ଦିନ ଘରର ଚାରିପାଖରେ ଗଙ୍ଗା ଜଳକୁ ସିଞ୍ଚନ କରନ୍ତୁ। ଏପରି କରିବା ଦ୍ୱାରା ଦୁର୍ଭାଗ୍ୟ ଆଦୌ ଆସିବନି। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।